Form up on me. Now, what did you okay? Cools, bro. Oh, that must have pulled down. You're going to kill me. ମୁଁ ଶୁଣ କାଲି ଏଇ ଅନରେଙ୍କେଡ୍ ନା ରାଙ୍କେଡ୍ ଖେଳୁଥିଲି କିନ୍ତୁ ବିନା ନିକଲ ଭଲା କ'ଣ କି ପ୍ଲେୟାର ସେଠୁ କହିନି 100 କରି ପ୍ଲେୟାର କ'ଣ ଉଠେଇଲି କ'ଣ ଆଜ୍ଞା ସେଟା ହେଲାନି କାଉଣ୍ଟ ହେଲାନି କ'ଣ ସେଟା ମାନେ ଏ ଯେଉଁ ଇଏ ବିନା ନିକଲ ଭଲା ଖେଳୁଥିଲି ମୁଁ କାଲି କାଲି ସେଠୁ ଏଠି ଏନିମି ବି ପଳେଇ ଆଇଲେଣି ରେ ବହୁତ ପିଲି ସେ ରିକଲ ପାଖରେ ଅଛନ୍ତି ନାଇଁ ଦି ଜଣ ମାରିଲି ଜଣେ ମାରିଦେଲା ଆଉ ଚାଲ ଚାଲ ରିକଲ କରିଦେ ସେ ଫୋନ ଜର୍ଜ ପୁରୀ ଯିବା ସେଠି ଫ୍ଲେୟାର କୋଡ଼ ମିଳିବ ନହେଲା ଜଲ୍ଦି ସେ ଗାଡ଼ି ପାଖକୁ ପଳା ପଳେଇ ଜାଗାରେ ନେଇକିରି I'm recalling a teammate. Thanks. Let us pull you. Are the player going to make that? No, sit there. Player going to make that. No, let's put something else. Let's put something else. Hello. Gone, never gone right there. ଦି ଜଣ ଲୋକ ଚାଲୁଛ ନା ମରିଗଲେ ଦି ଜଣ ମାରିଲେ ଏଠି ଭାଇ ମୁଁ ବା ସେଭେନ ଗୁଳିକି ଦେଲ ଛାଡ ମୋ ସର୍ଟ ଗନ୍ଟା ଉଠୁଛି ନା ପ୍ଲେନ୍ ଉଡ଼ୁଛି ମାନେ ଥିବେ ପୁରା ପୁରା ଖାଅ
Marked a location. তোমার এটা হ্যাঁ জি কোন উঠেছে স্কোপ আছে কোন হ্যাঁ এসা কো এইট এক্সপেক্টেস কিছু নাই বড় চার এটা দলো মকে নাই Marked a location. পথপটে কোনটি কোন পথর গুলো মার্ক করো সেপটে চর চাড়ি মারছি কি কি আছে তাহলে মোবাইল এনে আছে এটা আছে আরে হে রে মারো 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 দেখো ভুলি গেছে এবার জানলো এইটি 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 পড়ে আসো আরে এইটি পড়ে আসো বা আসে এমনি টাইম আছে তাই তাই না পুরো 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 হ্যাঁ অসম মা মলি করছিল মারে জানি গেল সেইটা পড়ে এলাম পাকো চর করে কাম
I got supplies. I got supplies. I got supplies. Naila kondeche. Triple shoot jachi. कौन से चल मैंने I'm going to three. Awesome. Already. Smoke you, Gordy. এটা হবে তো এটা উঠবে তো উঠা Don't go, don't go. Look, I was somewhere going to be. Marked a location. ঘরের ভিতরে আছেন জি
ଆଗରେ ଅଛନ୍ତି, ଘର ଭିତରେ କିଏ ଅଛନ୍ତି? ମୋର ଟିକେ ଆଙ୍ଗେଲ ମିଳିଲି, ଘର ଭିତରେ ଅଛନ୍ତି କିଏ? ଚାଲ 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 ଆସୁନ, ଦେଖୁନ ଏଇଠି କଲେ ନା, ମରିଗଲେ ମରିଗଲେ, ଆଉ ଜଣେ ରହିଲା ସେ ବି ମରିଗଲା। Awesome. ମୁଁ ଏକାଥରେ ପଡ଼ୁ ପଡ଼ୁ ସେ ନକ ଜାଣିଛି ଯେ ମାଗେ ଏଇଠି ଥିବ। ସାମ୍ନାରେ ଏ Watch ପଛରେ out. ପଛରେ ଗୋଟେ ଗାଡ଼ିଟାଏ ଗଲା। ଏଇଟା ଉଠ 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 ସେଠୁ ବା, ଆରେ ଉଠ ସେଠୁ। ତଳକୁ Watch କୋଉଠି out. ଅଛି କି? କାର୍ନେଟର ମୋତେ ମାରିବାକୁ ଦିଅ, ଏଟା ଗୋଟାଏ କିଲୋ ହବ। ଏବାରଟା ମୋତେ Watch କାର୍ନେଟର out. ମାରିବାକୁ ଦିଅ, ତମେ ସେଇଟାକୁ ମାର, ଏଇଟା ମୋତେ ମାରିବାକୁ ଦିଅ। ନ ଗଲା, ଆସୁଛି ତା 3 ମିନିଟକୁ ମାର। ଟିମେଟ୍ କେଉଁଠି ଅଛି? Marked a location. ତମେ ଆସିବାକୁ ତାକୁ ତମେ ଦିଅନି, ମୁଁ ଆ ପରେ ପିକ୍ କରି ବସିଛି। ଚାଲ ଜୋନକୁ ଚାଲ, କ'ଣ ସେ କହିଲୁ? ଏଇ Watch ପଥର out. Marked a location. ଏଠି ଯାଇ ଅଛି, ଆଜ୍ଞା ବାଦ ପିକ୍ ନେ ପିକ୍ ନେ ପିକ୍। ତମର ଭାଇଛି ଠିକ, ମୁଁ ମାରିଛି ତମେ ମାରିଛ, ଜାଣିଲ। We are the best. ଦେଢ଼ଶହ ମିଳିଲା ଏକାଥରକେ, ଆଉ କ'ଣଟା କ'ଣ ଫିଟିଲା, 1.5 ଘଣ୍ଟା ବି ହେଇଗଲା।